ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତୁମମାନେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ଘରୁ ବାହାରକୁ କେହି ବାହାରିବନି, ସମସ୍ତେ ଘରେ ରହିବ, କାହିଁକି ନା ବାହାରେ କୋରୋନା ବୁଲୁଛି। ସମସ୍ତେ ଘରେ ରହିବ ଆଉ ସୁସ୍ଥ ରହିବ। ଘରେ ରହି ରହି ତୁମେମାନେ କ'ଣ କରୁଛ? ନିଶ୍ଚିତ ବୋର୍ ହେଉଥିବ। ତୁମ ବୋର୍କୁ ଦୂର କରିବା ପାଇଁ ଆମେ ଗୋଟେ ଗୀତ ଗାଇବା। ସେଇ ଗୀତଟିକୁ ଶୁଣିଲେ ତୁମମାନଙ୍କୁ ବହୁତ ମଜା ଲାଗିବ, ଖୁସି ଲାଗିବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏଇ ଗୀତଟିକୁ ଗାଇବା। ପିଲାମାନେ, ଚିତ୍ରଟିକୁ ଦେଖୁଛ? ଏଇ ଚିତ୍ରରେ କ'ଣ ଦେଖୁଛ? ଟୁନା ଆଉ ଟୁନି। ଟୁନା ଟୁନି ଦୁଇ ଜଣ କ'ଣ କରୁଛନ୍ତି? ବିରି ଚାଉଳ ନେଇ ତାକୁ ଚୁନା କରି ପିଠା କରୁଛନ୍ତି। ପିଲାମାନେ, ଏଇ ଚିତ୍ରଟିକୁ ଦେଖୁଛ? ଏଇ ଚିତ୍ରଟି ତୁମ ବହିରେ ଅଛି, ହସ ଖୁସି ବହିର ପ୍ରଥମ ଅଧ୍ୟାୟରେ ଅଛି। ତୁମେ ଦେଖିଲେ ଜାଣିପାରିବ। ପିଲାମାନେ, ତାପରେ ଆମେ କ'ଣ କରିବା? ଏଇ ଗୀତଟିକୁ ଗାଇବା। ଗୀତଟିକୁ ଗାଇଲେ ତୁମକୁ ବହୁତ ଭଲ ଲାଗିବ। ତାହେଲେ ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ୍ କଟ୍, ବାଘ ମାମୁଁ ଛଟପଟ। ପିଲାମାନେ, ବୁଝିପାରିଲ? ଟୁନା ଟୁନି ଦୁଇ ଭାଇ, ଟୁନା ଟୁନି ଦୁଇ ଭାଇ ଭଉଣୀ ଦୁଇ ଜଣ ଚାଉଳ ଚିନି, ଚାଉଳ ଚିନି ବିରି ଆଣି ଚକୁଳି ପିଠା ତିଆରି କଲେ। ତାପରେ ଦୁଇ ଜଣ ପିଠା ଖାଇବାକୁ ଯାଉଥିଲା ବେଳେ ବାଘ ମାମୁଁଟି ଆସିଲା। ବାଘ ମାମୁଁ ଆସି କବାଟ ଠକ୍ ଠକ୍ କରିବାରୁ ଟୁନା ଯାଇ କବାଟଟିକୁ ଖୋଲିଲା। ବାଘ ମାମୁଁ ଭିତରକୁ ଆସିଲା। ଆସିଲା ଫଳରେ ଟୁନା ଚଉକିଟି ବସିବାକୁ ଦେଲା। ଜାଣି ଜାଣି ଗୋଟେ ଭଙ୍ଗା ଚଉକିଟି ଦେଇଥିଲା। ତା ଦେହରେ ବାଘ ମାମୁଁ ବସିଗଲେ। ତାପରେ କ'ଣ ହେଲା ନା ଚଉକିଟି କଟକଟ ହୋଇ ଭାଙ୍ଗି ତଳେ ପଡ଼ିଗଲା। ଚଉକି ଉପରେ ଥିବା ବାଘଟି ତଳକୁ ଖସି ପଡ଼ିଲା। ପିଲାମାନେ, ଗପଟିକୁ ତ ବୁଝିପାରିଥିବ। ତାହେଲେ ଏ ବିଷୟର ପ୍ରଶ୍ନ ଉତ୍ତର ଆମେ କରିବା। ବେଶୀ କରିବାନି, ଦୁଇ ତିନୋଟି କରିବା। ବୁଝିପାରିଲ? ପ୍ରଥମ ପ୍ରଶ୍ନଟି ହେଉଛି, ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି କ'ଣ ତିଆରି କଲେ? ପିଲାମାନେ, ଗପଟିକୁ ତ ତୁମେମାନେ ପଢ଼ିଛ, ବୁଝିଛ, ତାହେଲେ ଉତ୍ତର ନିଶ୍ଚିତ ଜାଣିଥିବ। କହିଲ ଦେଖି, ଉତ୍ତରଟି କ'ଣ ହେବ? ଟୁନା ଟୁନି ଭାଇ ଭଉଣୀ ବିରି ଚାଉଳ ଚୁନା ଆଣି ଚକୁଳି ପିଠା ତିଆରି କରୁଥିଲେ। ତାହେଲେ ପ୍ରଶ୍ନଟିର ଉତ୍ତର କ'ଣ ହେବ? ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି ଚକୁଳି ପିଠା ତିଆରି କରୁଥିଲେ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି କ'ଣ? କବାଟ ଖୋଲି ଟୁନା କାହାକୁ ଡାକିଲା? କବାଟ ଖୋଲି ଟୁନା କାହାକୁ ଡାକିଲା? ଦେଖିପାରୁଛ ତ ଚିତ୍ରଟିକୁ? ଚିତ୍ରରେ କିଏ ଅଛି? କବାଟ ଖୋଲିଦେବାରୁ ବାଘ ମାମୁଁଟି ଆସୁଛି। ତାହେଲେ ଉତ୍ତର କ'ଣ ହେବ ନିଜେ ଜାଣିପାରୁଥିବ। ତାହେଲେ ଉତ୍ତରଟି ହେବ, କବାଟ ଖୋଲି ଟୁନା କାହାକୁ ଡାକିଲା? ବାଘ ମାମୁଁକୁ ଡାକିଲା। ତାହେଲେ ଉତ୍ତର ହେଉଛି ବାଘ ମାମୁଁ। ବୁଝିପାରିଲେ ପିଲାମାନେ? ତାପରେ ଆମେ ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନଟି କ'ଣ? ବାଘ ମାମୁଁ ଚଉକି ଉପରେ ବସୁ ବସୁ କ'ଣ ହେଲା? ବାଘ ମାମୁଁ ଚଉକି ଉପରେ ବସୁ ବସୁ କ'ଣ ହେଲା? ଦେଖିପାରୁଥିବ ଚଉକିଟି କ'ଣ ହେଇଛି? କଟମଟ ହୋଇ କ'ଣ ହେଇଛି? ତଳେ ପଡ଼ିଗଲା। ବାଘ ମାମୁଁ ଛଟପଟ ହୋଇ ପଡ଼ିଗଲେ। ତାହେଲେ ଉତ୍ତରଟି କ'ଣ ହେବ? ବାଘ ମାମୁଁ ଚଉକି ଉପରେ ବସୁ ବସୁ କ'ଣ ହେଲା? ଛଟପଟ ହୋଇ ତଳେ ପଡ଼ିଗଲେ। ପିଲାମାନେ, ତାପରେ କ'ଣ ହେଇଥିବ ବୁଝିପାରୁଥିବ? ସମସ୍ତେ ଠୋ ଠୋ ହେଇକି ହସିଥିବେ। ବୁଝିପାରିଲ ତ? ତାହେଲେ ତୁମକୁ ଏ ଗପଟି କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଧନ୍ୟବାଦ।